ସିସିଟିଭିରେ କଏଦ ହେଲା ଚୋରିର ଲାଇଭ୍ ଦୃଶ୍ୟ। ଘର ସମ୍ମୁଖରୁ ଗାଡ଼ି ନେଇ ଚମ୍ପଟ ମାରିଲେ ଅଜଣା ଦୁର୍ବୃତ୍ତ। ନୂଆପଡ଼ା ଜିଲ୍ଲା ସିନାପାଲି ଅନ୍ତର୍ଗତ ବାହାଲପଡ଼ାରେ ଘଟିଛି ଏଭଳି ଏକ ଚୋରି ଘଟଣା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚଞ୍ଚଳତା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଗତ ରାତିରେ ବାହାଲପଡ଼ାର ଅସୀମ ରଞ୍ଜନ ବେହେରା ନିଜ ଅଫିସ କାମ ସାରି ଫେରିବା ପରେ ତାଙ୍କର କଳା ରଙ୍ଗର ପଲସର 125 ମୋଟରସାଇକେଲକୁ ଘର ପରିସରରେ ସୁରକ୍ଷିତ ଭାବେ ରଖିଥିଲେ। କିନ୍ତୁ ଆଜି ସକାଳେ ଦେଖିବା ବେଳକୁ ଟି ଗାୟବ ହୋଇଯାଇଥିଲା। ପରେ ଘରର ସିସିଟିଭି କ୍ୟାମେରା ଯାଞ୍ଚ କରିବାରୁ ଜଣାପଡ଼ିଛି ଯେ ରାତି 30 ମିନିଟ୍ ସମୟରେ କିଛି ଅଜଣା ଯୁବକ ସୁଯୋଗ ଦେଖି ଟିକୁ ଚୋରି କରି ନେଇଯାଉଛନ୍ତି। ଚୋରି ହୋଇଥିବା ଗାଡ଼ିର ନମ୍ବର ହେଉଛି ଓଡି 0 18 ଏଚ୍ 0 5630। ସ୍ଥାନ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ମଧ୍ୟର କୌଣସି ସନ୍ଧାନ ନ ମିଳିବାରୁ ଅସୀମ ରଞ୍ଜନ ବେହେରା ସିନାପାଲି ଥାନାରେ ଏକ ଲିଖିତ ଏତଲା ଦାଖଲ କରିଛନ୍ତି ଏବଂ ପ୍ରମାଣ ସ୍ୱରୂପ ସିସିଟିଭି ଫୁଟେଜ୍ ମଧ୍ୟ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଅଭିଯୋଗକୁ ଭିତ୍ତିକରି ସିନାପାଲି ପୋଲିସ ଆଖପାଖ ଅଞ୍ଚଳର ସିସିଟିଭି ଯାଞ୍ଚ କରିବା ସହ ସନ୍ଦିଗ୍ଧ ଚୋରମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଜନସାଧାରଣଙ୍କ ପ୍ରତିକ୍ରିୟା। ସେପଟେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗତ କିଛି ଦିନ ହେଲା ସିନାପାଲି ଏବଂ ଏହାର ଆଖପାଖ ଅଞ୍ଚଳରେ ବାଇକ୍ ଚୋରି ମାମଲା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଭୟ ଏବଂ ଅସନ୍ତୋଷ ସୃଷ୍ଟି ହୋଇଛି। ଅଞ୍ଚଳରେ ତୁରନ୍ତ ରାତ୍ରିକାଳୀନ ପୋଲିସ ପାଟ୍ରୋଲିଂ ବଢ଼ାଇବା ସହ ଏହି ଚୋର ଚକ୍ରକୁ ଶୀଘ୍ର ଗିରଫ କରିବା ପାଇଁ ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି। ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର